ରାଷ୍ଟ୍ରୀୟ ଏକତା ଦିବସ ପାଳନ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସ୍ଥିତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜାତୀୟ ସେବା ଯୋଜନା ଶାଖା ଏକ ତରଫରୁ ପୋଷ୍ୟ ଗ୍ରାମ ଜିରାବାଡ଼ି ନୂଆସାହିଠାରେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ସୁନୀର କାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ରବିବାର ଦିନ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସ୍ୱେଚ୍ଛାସେବୀମାନେ ସଚେତନତା ବାର୍ତ୍ତା ଦେଇ ସମ୍ପୂର୍ଣ୍ଣ ଜିରାବାଡ଼ି ଗ୍ରାମ ପରିକ୍ରମା କରି ନୂଆସାହିଠାରେ ଏକତ୍ରିତ ହୋଇଥିଲେ। ଉକ୍ତ ଗ୍ରାମର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଓ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଉକ୍ତ ସାହିର ନଳକୂପ ଚତୁଃପାର୍ଶ୍ୱ ଓ ମୁଖ୍ୟ ରାସ୍ତାକଡ଼ ସ୍ୱେଚ୍ଛାସେବୀମାନେ ସଫା କରି ସବୁବେଳେ ପରିଷ୍କାର ରଖିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଉକ୍ତ ସାହିର କୋଠଗୃହଠାରେ ଏକ ସ୍ୱତନ୍ତ୍ର ବୈଠକ ଗଞ୍ଜାମ ଜିଲ୍ଲା ଜାତୀୟ ସେବା ଯୋଜନାର ଯୋଜନା ଅଧିକାରୀ ଅଧ୍ୟାପକ ସୁନୀଲ କୁମାର ମୁନିଙ୍କ ପୌତାହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଛାତ୍ର ବ୍ରହ୍ମଚାରୀ ବ୍ରହ୍ମାନନ୍ଦ ପ୍ରଧାନ, ସମ୍ମାନିତ ଅତିଥି ଭାବେ ପ୍ରତାପ କୁମାର ଦାସ ଓ ସନ୍ତୋଷ କୁମାର ଦଳେ ଯୋଗଦାନ କରି ରାଷ୍ଟ୍ରୀୟ ଏକତା ଓ ଅଖଣ୍ଡତା ବିଷୟରେ ସ୍ୱେଚ୍ଛାସେବୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ ଅଧିକାରୀ ସଭାର ଉଦ୍ଦେଶ୍ୟ ଜ୍ଞାପନ ସହ ଏକତା ହିଁ ଦେଶର ବଳ ଏହି ଉକ୍ତି ଉପରେ ସ୍ୱେଚ୍ଛାସେବୀମାନଙ୍କୁ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ସର୍ବଶେଷରେ ସ୍ୱେଚ୍ଛାସେବୀ ଦୁର୍ଗାମାଧବ ନାୟକ ନିମନ୍ତ୍ରିତ ଅତିଥି ଓ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।